ସାବଧାନ ହୋଇଯାଆନ୍ତୁ। ମୋବାଇଲ କଭର ପଛରେ ପଇସା ରଖୁଛନ୍ତି କି? ମୋବାଇଲର ପଛ କଭରରେ ପଇସା ରଖିଲେ କାହିଁକି ବିପଦ ହୋଇଥାଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଗ ସମୟରେ ଆମେ ମୁଖ୍ୟତଃ ପଇସା ରଖିବା ପାଇଁ ମନି ପର୍ସ ବ୍ୟବହାର କରୁଥିଲୁ କିମ୍ବା ପ୍ୟାଣ୍ଟ ପକେଟରେ କିମ୍ବା ସାର୍ଟ ପକେଟରେ ଆମେ ପଇସା ରଖୁଥିଲୁ। କିନ୍ତୁ ଦର୍ଶକ ବନ୍ଧୁ, ଯେବେଠୁ ସ୍ମାର୍ଟଫୋନ୍ ମାର୍କେଟକୁ ଆସିଲା, ସେବେଠୁ ଆପଣମାନେ ବି ଦେଖିଛନ୍ତି, ଅଧିକାଂଶ ଲୋକ ମୋବାଇଲର କଭର ପଛପଟରେ ପଇସା ରଖିବା ଲୋକ ଆରମ୍ଭ କରିଦେଲେଣି। କିଏ 10 ଟଙ୍କା, ଆଉ କିଏ 20 ଟଙ୍କା ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, କିଛି କିଛି ଲୋକ 100ରୁ 500 ଟଙ୍କା ମଧ୍ୟ ରଖୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ମୋବାଇଲ କଭର ପଛରେ ପଇସା ରଖିବା ଆପଣଙ୍କ ପାଇଁ ବିପଦ ହୋଇପାରେ? ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଯାହା ଥାଉ କି ନଥାଉ, କିନ୍ତୁ ଗୋଟିଏ ସ୍ମାର୍ଟଫୋନ୍ ନିହାତି ରହିଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଅନୁଭବ କରିଥିବେ, ଆପଣଙ୍କର ମୋବାଇଲଟି ମଝିରେ ମଝିରେ କେତେ ହିଟ୍ ହୋଇଯାଏ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମୋବାଇଲକୁ ଅଧିକ ସମୟ ବ୍ୟବହାର କରନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିଥିବେ ମୋବାଇଲଟି କେତେ ଗରମ ହୋଇଯାଉଛି। ଆଉ ଆପଣ ଯଦି ଆପଣଙ୍କର ମୋବାଇଲ କଭର ପଛରେ ପଇସା ରଖିଥିବେ, ତେବେ ଫୋନର ଗରମ ବାହାରକୁ ମୁକ୍ତ ହୋଇପାରିବ ନାହିଁ। ଏହି କାରଣରୁ ଆପଣଙ୍କର ସ୍ମାର୍ଟଫୋନଟି ଫାଟିବାର ସୁଯୋଗ ଅଧିକ ରହିଥାଏ ଏବଂ ଏହି ପଇସା ଯୋଗୁଁ ବିସ୍ଫୋରଣ ଭୟଙ୍କର ହୋଇଥାଏ, କାରଣ ନୋଟଟି ଅନେକ ପ୍ରକାରର ରାସାୟନିକ ପଦାର୍ଥରେ ତିଆରି ହୋଇଥାଏ। ଫଳରେ ଏହି ରାସାୟନିକ ପଦାର୍ଥ ଯୋଗୁଁ ନିଆଁକୁ ଅଧିକ ଜଳିବାରେ ସାହାଯ୍ୟ କରେ। ଏହିପରି ଭାବରେ ଆପଣଙ୍କର ମୂଲ୍ୟବାନ ଜୀବନଟି ମଧ୍ୟ ଯାଇପାରେ। ଆମ ସୂଚନାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଅଧିକ ଖବର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।